ସମସ୍ତଙ୍କୁ ଯାହା ବହୁତ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖି କାମ ଲଗାଉଛନ୍ତି, ଇନକମ୍ କରିସାରି ବି ଆରମ୍ଭ ଧୀରେ ଧୀରେ ଆରମ୍ଭ କରିଦେଲେଣି। ତ ମୁଁ ଆଜିର ଯେଉଁ ଭିଡ଼ିଓରେ କହିବି ଏ କଥା, ଯେଉଁମାନେ ମୋର ପୂର୍ବ ଭିଡ଼ିଓରେ କହିଥିଲେ ଯେ ରିଚାର୍ଜ ବିଷୟରେ କହିଥିଲି, ଯେଉଁମାନେ ନ ଦେଖିଛନ୍ତି ନା ଭିଡ଼ିଓ କ୍ଲିକ୍ କରି ଦେଖିପାରନ୍ତି। ରିଚାର୍ଜରେ କିପରି ଆପଣ ଗୋଟେ ଇନକମ୍ କରିବା ଆରମ୍ଭ କରିପାରିବେ, ପ୍ରଥମ କଥା ହେଲା ଜିରୋ ଟୁ ହିରୋ କିପରି ହୋଇପାରିବେ ନିଜ ମୋବାଇଲରେ, ଖାଲି ମୋବାଇଲରେ ଇନଷ୍ଟାଗ୍ରାମ ଫେସବୁକ୍ ଚଲାଇଲେ ହେବନି, କିଛି ଇନକମ୍ କରିବା ଶିଖନ୍ତୁ ସେ ମୋବାଇଲ ମାଧ୍ୟମରୁ, ଏହା ଗୋଟେ କଥା। ସେଥିରେ କହୁଛି ନା ମୋତେ ତ ଆପଣ ପଠାଉଛନ୍ତି ଇମେଲ୍ ଆଇଡ଼ି ମୋବାଇଲ ନମ୍ବର ଦୋକାନ ନା ସୋ ପଠାଉଛନ୍ତି, ମୁଁ ରିଟେଲର ଡିଷ୍ଟ୍ରିବ୍ୟୁଟର ଯୋଡ଼ି ଦେଉଛି, କିନ୍ତୁ ତାପରେ ଆପଣଙ୍କୁ ବହୁତ ଲୋକ ହଡ଼ବଡ଼ ହେଉଛନ୍ତି, ବହୁତ ଲୋକ ଜାଣିପାରୁନାହାନ୍ତି, ଯେଉଁମାନେ ଜଙ୍ଗଲ ଭିତରେ ରହି ଦେଖୁଛନ୍ତି କି କେଉଁଠି ମାଲକାନଗିରି ହେଉ କି ଅନ୍ୟ କିଛି, ମାନେ ଟିକେ ଏଜୁକେସନ୍ ତାଙ୍କର ପାଠପଢ଼ା ଟିକେ କମ୍ ଟିକେ ରହୁଛି, ଟିକେ କମ୍ ସେମାନେ ଇସିଆଡ଼େ ପାର୍ସଲ୍ କରିପାରୁନାହାନ୍ତି। ଏଇଟା କଥା ଦେଖନ୍ତୁ ଭାଇ, ଦେଖନ୍ତୁ ଯେଉଁମାନେ ତା କରିପାରୁଛନ୍ତି ଭଲ କଥା। ଫାର୍ଷ୍ଟ କଥା ମୁଁ ଯେତେବେଳେ ଏଠୁ ଯୋଡ଼ୁଛି ଆପଣ ପାଖକୁ ଗୋଟେ ମେସେଜ୍ଟେ ଯାଉଛି, ୱାନ୍ ପେ ଏକ୍ସପ୍ରେସ୍ର କଥା କହୁଛି, ଯେଉଁ ଯାଉଛି ଆପଣ ସେଇ ମେସେଜ୍ଟାକୁ ଆଗେ ଲେଖିଦିଅନ୍ତୁ କାଗଜରେ ଖଣ୍ଡେ ଫାର୍ଷ୍ଟ କଥା ହେଲା। ତାପରେ ଆପଣ ୱାନ୍ ପେ ଏକ୍ସପ୍ରେସ୍ ଖୋଲନ୍ତୁ, ଖୋଲା ପରେ ଆଗେ ୟୁଜର୍ ଆଇଡ଼ି ମୋବାଇଲ ନମ୍ବର ପକାଇବେ, ପାସୱାର୍ଡ ପକାଇବେ ସେଇ ନମ୍ବରଟାକୁ, ଯେଉଁ ନମ୍ବରଟା ଆପଣ ମେସେଜ୍ ଯାଇଥିବ, ପକାଇଲା ପରେ ତାପରେ ଆପଣ ଲେଖିବ ସେଇଟାକୁ ପାସୱାର୍ଡ ଚେଞ୍ଜ କର, କାରଣ ସେ ପାସୱାର୍ଡଟା ଟେମ୍ପୋରାରି ପାସୱାର୍ଡ। ଆପଣ ସେଇ ଯେଉଁ ଯେଉଁ ପାସୱାର୍ଡଟା ପକାଇ ସାରିଲା ପରେ ଯେଉଁ ମେସେଜ୍ ଯାଇଥିବ ଯେଉଁ ପାସ୍ ନମ୍ବରଟି ଆଉ ଥରେ ପକାଇବେ, ନୂଆ ଚାରିଟିକିଆ ପିନ୍ ଗୋଟେ ତିଆରି କରିବେ। ଆପଣ ୱାନ୍ ଟୁ ଥ୍ରୀ କରିପାରନ୍ତି, ଫୋର୍ କରିପାରନ୍ତି, କି ୱାନ୍ ନାଇନ୍ ଏଇଟ୍ ନାଇନ୍ କରିବେ, ଯେକୌଣସି ଗୋଟେ ଚାରିଟିକିଆ ଅକ୍ଷରଟି ଆପଣ ଚେଞ୍ଜ ଯେଉଁଟା ଆପଣ ମନେ ରଖିବା ଦରକାର, ତାକୁ ଆପଣ ଦୁଇଥର ଏଣ୍ଟ୍ରି କରିବେ। କାରଣ ଉପର ରହିଲେ ଆପଣଙ୍କର ପାସୱାର୍ଡ ପୁରା ମୋବାଇଲ ଯାଇଥିବ, ସେକେଣ୍ଡ ରହିଲେ ଆପଣ ତିଆରି କରିଥିବା ପିନ୍କୋଡ଼୍ଟି, ଏଟା ଛୋଟ ଜିନିଷ କିନ୍ତୁ ବହୁତ ଜାଣିପାରନ୍ତି, ଭିଡ଼ିଓ ମଧ୍ୟ କରିବାକୁ ପଡ଼ିଲା, ପ୍ରଥମ ପିନ୍କୋଡ଼୍ ତିଆରି ହୋଇଗଲା। ତାପରେ ସେଇ ପ୍ରୋଫାଇଲ୍ ସେକ୍ସନ୍କୁ ଆସିବେ, ତ ହୋମ୍କୁ ଯାଇ ଦେଖିଲେ ପ୍ରୋଫାଇଲ୍, ପ୍ରୋଫାଇଲ୍କୁ ପୁଣି ଯିବେ, ଯାଇକି ଆପଣ ତ ଅଲରେଡ଼ି ପାସୱାର୍ଡ ଚେଞ୍ଜ କରିଦେବେ ନା ପିନ୍ ଚେଞ୍ଜ କରିଦେଲେ, ପାସୱାର୍ଡଟାକୁ ବି ଚେଞ୍ଜ କରିଦେବେ, ପାସୱାର୍ଡ ପୁଣି ଯିବେ, ପୁଣି ଯେଉଁ ମେସେଜ୍ଟି ଆପଣଙ୍କୁ ଆସିଥିଲା ଯେଉଁ ମୋବାଇଲ୍ କି ସେ ମେସେଜ୍ଟା ପୁଣି ଆଉ ଥରେ ପକାଇବେ, ପକାଇକି ପୁଣି ଗୋଟେ ଦଶଟିକିଆ ବାରଟିକିଆ ଅକ୍ଷର ଗୋଟେ, କିମ୍ବା ଆପଣ ମୋବାଇଲ୍ ନମ୍ବରଟା ହେଉ କି ମୁଁ ଏକ୍ଜାମ୍ପଲ୍ ଦେଉଛି ବାବୁ ଆର୍ଡ଼ରେଟ୍ ୱାନ୍ ଟୁ ଥ୍ରୀ, ଯାହା କରିବେ ତାକୁ ଦୁଇଥର ଏଣ୍ଟ୍ରି କରିବେ। ଏ ବୁଝିଲା, ବଡ଼ ନମ୍ବରଟେ, ପିନ୍କୋଡ଼୍ ହେଲା ଚାରିଟିକିଆ ଅକ୍ଷର, କିନ୍ତୁ ପାସୱାର୍ଡ ହେଲା ବଡ଼ ନମ୍ବରଟେ, ଏଇଟା ତିଆରି କରିଦେଲେ ବାସ୍, ତାପରେ କାମ ରେଡ଼ି, ଆପଣଙ୍କ ସିକ୍ୟୋର୍ ହୋଇଗଲା ଆପ୍ଟା। ତାପରେ ଆପଣ ଆଡ଼୍ ମନିରେ ଓକେ କରିବେ, ପଇସା ଫୋନ୍ ପେରୁ ନେବେ, ରିଚାର୍ଜ ଆରମ୍ଭ କରିବେ। ସେ ଛୋଟିଆ ଭିଡ଼ିଓ, କାରଣ ଆପଣ ବହୁତ ଲୋକ ଜାଣିପାରୁନାହାନ୍ତି ବୋଲି ଭିଡ଼ିଓ ମୋତେ କରେ, ମୋତେ ପୁଣି ପଇଲା ଗୋଟେ, ବହୁତ ଲୋକ ଅନପଢ଼ ଲୋକ, କାରଣ ଭିଡ଼ିଓଟା ତ ଯାଉଛି ଆମ ୟୁଟ୍ୟୁବରୁ ଥ୍ରୋରୁ, ବହୁତ କାହା ପାଠ ପଢ଼ା ଲୋକ ପାଖକୁ ଯାଉଛି, ବହୁତ ଲୋକ ନ ଜାଣିଛନ୍ତି ତାଙ୍କ ପାଖକୁ ବି ଯାଉଛି, ତାଙ୍କର ଇଚ୍ଛା ଥିବ କିନ୍ତୁ କରିପାରୁନାହାନ୍ତି, ଆଉ ବାଧ୍ୟ ତାଙ୍କୁ ଆଉ ଥରେ ମୋତେ କହିବାକୁ ମୋତେ ପଡ଼ିଲା। କିଛି ନାହିଁ, ଯେକୌଣସି ଗୋଟେ କାମ କରୁନା କାହିଁକି, ସବୁଥିରେ ଗୋଟେ ୟୁଜର୍ ପାସୱାର୍ଡ ସବୁଥିରେ ଥାଏ, ଆପଣ ଯେଉଁଟା କମ୍ପାନୀ ପାଖକୁ ଯେଉଁଟା ନିଅନ୍ତି ସେ ଆପଣ ଟେମ୍ପୋରାରି ବେସ୍ରେ ଗୋଟେ ପାସୱାର୍ଡଟା ଦିଆଯାଏ, ଆପଣ ତାକୁ ଚେଞ୍ଜ କରିବାକୁ ପଡ଼େ, ଏଇଟା ହେଉଛି କ୍ଲିୟର କଥା। କାରଣ ଯଦି ଆପଣ ବାରମ୍ବାର ତ ମେସେଜ୍ ଖାଇ ଦେଖିବେନି ସେ ମେସେଜ୍ଟା କେଉଁ ମେସେଜ୍ ଆସିଲା, ସେଥି ଆପଣ ତିଆରି କରିବାକୁ ପଡ଼େ, ଏଇଟା ହେଲା ପାସୱାର୍ଡର କାମ। ଆଉ ତା ସହିତ ଯେଉଁମାନେ ମୋ ଲେଟ୍ ଷ୍ଟାର୍ଟ ସର୍ଭିସ୍ ଚଲାଉଥିଲେ ସେଇ ଭାଇ, ତାଙ୍କର ତ ଦେଖିବା ତାହେଲେ ଭ୍ୟୁ ପ୍ଲାନ୍ ଦେଖାଉ ନାହିଁ, କିଛି କେତେଟା ପ୍ଲାନ୍ ଦେଖାଉ ନାହିଁ, ପୁରୁଣା ଯେଉଁ ପ୍ଲାନ୍ଟା ଯେଉଁ ଆପ୍ଟା ଚଲାଉଥିଲେ ପାଖାପାଖି ତିନି ବର୍ଷ ହେଲା ଲେଟ୍ ଷ୍ଟାର୍ଟ ଚଲାଇଲେଣି, କି ପି ଲୋକ ରିଚାର୍ଜରେ ମୋର ଭାଇ ତିନି ଚାରି ବର୍ଷ ହେଲା ଲୋକ ଚଲାଉଛନ୍ତି, ଇନକମ୍ ବହୁତ ତଗଡ଼ା ଇନକମ୍ ବି କରୁଛନ୍ତି, ହଜାରେ ଚାଳିଶ ଟଙ୍କା ତିରିଶ ଟଙ୍କା ଏତେ ଛୋଟ ଆମାଉଣ୍ଟ ଭାଇ ନୁହେଁ, ଯେଉଁମାନେ ବି ନ କରୁଛନ୍ତି ଭିଡ଼ିଓ ଦେଖନ୍ତୁ, କିନ୍ତୁ ଯେଉଁମାନେ କରୁଛନ୍ତି ତା ଦେହରେ ଲେଟ୍ ଷ୍ଟାର୍ଟ କ'ଣ ଥିଲା, ମୋ ସେ ଆପ୍ର ଯେଉଁ କିଛି ଅପଡ଼େଟ୍ ଚାଲିଛି, ଯେତେବେଳେ କିଛି ଆପ୍ର ଅପଡ଼େଟ୍ ଚାଲେ ପ୍ଲେ ଷ୍ଟୋର୍ ସେ ଆଭେଲେବୁଲ୍ ନଥାଏ, ସେ ଆପ୍ଟି ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ନଥାଏ, ସେହି ସମୟରେ ଆମ ଡିଷ୍ଟ୍ରିବ୍ୟୁଟର୍ କି ସୁପର୍ ଡିଷ୍ଟ୍ରିବ୍ୟୁଟର୍ ଆପ୍ ତାଙ୍କର ଏପିକେ ଫାଇଲ୍ ଯେଉଁଟା ଆମକୁ ପର୍ସନାଲ୍ ଆମକୁ ସିଏ ଇମେଲ୍ ଦ୍ୱାରା ପଠାନ୍ତି, ଯାହାକୁ ଆମେ ଇମରଜେନ୍ସି କ୍ଷେତ୍ରରେ କାମରେ ଲଗାଇଥାଉ। ଯେଉଁମାନଙ୍କର ଲେଟ୍ ଷ୍ଟାର୍ଟ ଖୋଲୁ ନାହିଁ କି ରିଚାର୍ଜ ଅପ୍ସନ୍ ଦେଖାଉ ନାହିଁ, ଯଦି ରିଚାର୍ଜ ଦେଖାଉଛି ତାହେଲେ ଭ୍ୟୁ ପ୍ଲାନ୍ ଦେଖାଉ ନାହିଁ, ତାହେଲେ ମୋତେ କଲ୍ କରନ୍ତୁ କି ହ୍ୱାଟ୍ସଅପ୍ କରନ୍ତୁ, ମୁଁ ତାଙ୍କ ପାଖକୁ ଏପିକେ ଫାଇଲ୍ ପଠାଇଦେବି ଯେପର୍ଯ୍ୟନ୍ତ ସେଠି ଅପଡ଼େଟ୍ ନ ହୋଇଛି, ଏଇଟା ସେକେଣ୍ଡ କଥା। ତୃତୀୟ କଥା ହେଲା କ'ଣ, ଛୋଟ ଛୋଟ ଜିନିଷ ଆପଣ ଆଚିଭ୍ କରନ୍ତୁ, ଆପଣ ଧୀରେ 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 ବଡ଼ ଜିନିଷ ବି ଚ୍ୟାନେଲ୍ ଦିଆଯିବ। ଆଉ ତା ସହିତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ଏଇଠି ସେ ଭିଡ଼ିଓଟା ଅଛି, କ୍ଲିକ୍ କରି ଦେଖ କିପରି ରିଚାର୍ଜରୁ ଆପଣ ଗୋଟେ ସକ୍ସେସଫୁଲ୍ ହୋଇପାରିବେ।